ବୋଧେ ବିଗତ 4 ଥର ହେଇଗଲାଣି ଆମେ ବିଭିନ୍ନ ପ୍ରକାର ଜରିଆରେ ଆମେ ମନ୍ତ୍ରୀଙ୍କ ମଧ୍ୟ ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ କି ଦୀର୍ଘ 4-5 ବର୍ଷ ହେଲାଣି ଛାତ୍ର ସଂସଦ ଇଲେକ୍ସନ୍ ହେଉନାହିଁ। ଆ ଦ୍ୱାରା ଆମର କଲେଜମାନଙ୍କରେ ଯେଉଁଭଳି ବିଶୃଙ୍ଖଳିତ ଭାବରେ ବିଶୃଙ୍ଖଳା ବଢ଼ି ଚାଲିଛି, ନିଶା କାରବାର, ରାଗିଙ୍ଗ ଆଉ ବିଭିନ୍ନ ପ୍ରକାର ଇଏ ଅଣଛାତ୍ର ପ୍ରବେଶ, ତା ଦ୍ୱାରା ଛାତ୍ର ଆମ କଲେଜ କ୍ୟାମ୍ପସ୍ ଅତିଷ୍ଠ ହେଇକି ଯାଉଛି ଧୀରେ ଧୀରେ, ମାନେ ପିଲାଙ୍କର ଇଏ ଚେଞ୍ଜ ହେଉଛି, ଯାହାଦ୍ୱାରା ବହୁତ ପ୍ରୋବ୍ଲେମ୍ ହେଉଛି ଛାତ୍ର ଇଏ। ଯେଉଁମାନେ ଦେଖୁଥିବେ ଆପଣ ଆଜି ଡେଟ୍ରେ ଯିଏ ଆମର ହେଇଛନ୍ତି, ଇଏ ଆମର ମନ୍ତ୍ରୀ ହେଇଛନ୍ତି ଯେ, ସିଏ ବିଗତ ଦିନରେ ଛାତ୍ର ରାଜନୀତି ଯୁବ ରାଜନୀତିରୁ ଆସିକି ଆଜି ମନ୍ତ୍ରୀ ହେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ ଏତେ ଥର ଆମେ ବିରୋଧ କରୁଛୁ, ଏତେ ଥର ତାଙ୍କ ଘର ସାମ୍ନାକୁ ଆସିକି ଏତେ ଥର 3-4 ଥରକୁ ପଡ଼ିଲାଣି, ସେ ଆଜିକା ଡେଟ୍ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? ସେ ନିଜେ ଜଣେ ଛାତ୍ର ନେତାରୁ ହେଇକି ଆସିକି ଆଜି ମନ୍ତ୍ରୀ ହେଇଛନ୍ତି। ବିଧାନସଭାରେ ଦେଖୁଥିବେ ଆଜିକା ଡେଟ୍ରେ ଯେତିକ ମନ୍ତ୍ରୀ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ତା'ଦୂର 50% ସବୁ ଛାତ୍ରନେତାରୁ ଯାଇଛନ୍ତି ସେଠିକି। ଆଜିକା ଡେଟ୍ରେ ଆମେ ଦେଖିପାରୁନୁ କିଏ ବିଧାନସଭାରେ ଉଠେଇବା କି ଆମ ଛାତ୍ର ଇଲେକ୍ସନ୍ ହେଉନି। କ'ଣ ପାଇଁ 5 ବର୍ଷ ହେଇଗଲାଣି ଆଜିକି, ଗୋଟେ ମାନେ ଗୋଟେ ଟର୍ମ 2 ଥର 22 ବର୍ଷର ଆମ ସରକାର, ସେଇ ଟର୍ମକୁ ପୁଣି ଏଇ ଟର୍ମ 5 ଟର୍ମ ହେଇଗଲା, ତାଙ୍କର 50% ଏଇଠୁ ଛାତ୍ର ରାଜନୀତିରୁ ଯାଇକି ମନ୍ତ୍ରୀ ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି, କିନ୍ତୁ ଥରେ କେହି କେହି ବିଧାନସଭାରେ ଉଠାଉନାହାନ୍ତି କି ଛାତ୍ର ରାଜନୀତି, ଛାତ୍ର ଇଏଟା ଇଲେକ୍ସନ୍ ହେଉନି କ'ଣ ପାଇଁ, ଆଦ୍ୱାରା କ'ଣ ବଢ଼ୁଛି, କେତେ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସବୁବେଳେ ନ୍ୟୁଜ୍ ମିଡ଼ିଆରେ ଆପଣ ଦେଖୁଥିବେ ପେପର୍ରେ ସେମାନେ କ'ଣ ପଢ଼ୁନାହାନ୍ତି, କ'ଣ ଅସୁବିଧା ହେଉଛି କ'ଣ ନାହିଁ, ସବୁ ପ୍ରତ୍ୟେକ ଦିନ ସକାଳୁ ଦେଖିବେ ରାଗିଙ୍ଗ କଥା, ନହେଲେ କୌଣସି ଇଏ କ୍ୟାମ୍ପସ୍ ଭିତରେ ବିଶୃଙ୍ଖଳା, ନିଶା କାରବାର, ସବୁ ଜିନିଷ ବଢ଼ି ଚାଲିଛି। ଆମେ ଚାହୁଁଛୁ ଆମକୁ ବର୍ତ୍ତମାନ ଛାତ୍ର ଇଲେକ୍ସନ୍ ହେବା ଦରକାର ନିହାତି, ସେହି ବିଷୟରେ ଆମକୁ ସେହି ବିଷୟରେ ଆଜି ମନ୍ତ୍ରୀଙ୍କ ବାସଭବନକୁ ଆମେ ଘେରାଉ କରିଛୁ, ଆଜି ଆମକୁ ସେ ପ୍ରତିଶ୍ରୁତି ଦେଲେ, ଯଦି ନ ଦିଅନ୍ତି ଆଗାମୀ ଦିନରେ ଆମେ ଆମର ଅନଶନରେ ବସିବୁ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ। ତାହେଲେ ଆମେ ତୁରନ୍ତ ମନ୍ତ୍ରୀଙ୍କ ବାସଭବନ ଘେରାଉ କଲୁଣୁ ଛାତ୍ର ସଂସଦ ନିର୍ବାଚନ ପାଇଁ, ମନ୍ତ୍ରୀ ଜମା ଶୁଣୁନାହାନ୍ତି, ମନ୍ତ୍ରୀ ନିଜେ ଜଣେ ଛାତ୍ର ସଭାପତି ଥିଲେ, ମନ୍ତ୍ରୀ ଯୁବ କଂଗ୍ରେସ ସଭାପତି ବି ଥିଲେ, ମନ୍ତ୍ରୀ ଜାଣିବା ଦରକାର ସେ ଆଜି ଯେଉଁ ମନ୍ତ୍ରୀ ହେଇଛନ୍ତି, ଏମ୍ଏଲ୍ଏ ହେଇଛନ୍ତି, ଛାତ୍ର ଜୀବନ ସେ ଛାତ୍ରଙ୍କର ଗଣତନ୍ତ୍ର ହତ୍ୟା କରାଯାଉଛି। କଲେଜରେ ଛାତ୍ର ଇଲେକ୍ସନ୍ ହେଲେ ଜଣେ ଛାତ୍ର ପ୍ରତିନିଧି ତା କଲେଜର ସମସ୍ୟା ନେଇକି ସରକାରଙ୍କ ପାଖରେ ପହଞ୍ଚିପାରିବ। ବିଜେଡ଼ିର ଗୁଣ୍ଡାରାଜ ଚାଲିଛି କଲେଜରେ ଦିନକୁ ଦିନ, ଆପଣ ଦେଖୁଥିବେ କଲେଜ କ୍ୟାମ୍ପସ୍ କମିଟି ନାଁରେ କହିକି ଏମାନେ ବହୁତ ଅସାଧାରଣ ବ୍ୟକ୍ତିତ୍ୱ ରହୁଛନ୍ତି, କମେଣ୍ଟ ମରା ଚାଲିଛି ଦିନକୁ ଦିନ, ବଢ଼ି ଚାଲିଛି କଲେଜରେ ଆଗି ନିଶା ଦିନକୁ ଦିନ, ମାନେ କଲେଜ ପିଲା ଆଜି ନିଶାରେ ବୁଡ଼ି ରହୁଛନ୍ତି। ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ କରାଯାଉ।